ଆପଣ ଯେତେବେଳେ ଦେଖିବେ ସାଧାରଣ ଲୋକଟିଏ ଯେତେବେଳେ ଘରେ ବସି ଭାବୁଥିବ ସବୁଠୁ ସୁରକ୍ଷିତ କିଏ ଅଛି, ସେ ସବୁଠୁ ସୁରକ୍ଷିତ ଭାବୁଥିବ ସାମ୍ବାଦିକଟିଏ ବୋଧେ ସବୁଠୁ ସୁରକ୍ଷିତ, କାରଣ ଆମ ଯେହେତୁ ଆମ ଆବାସଟାକୁ ନେଇ ସରକାରଙ୍କ କତିରେ ପହଞ୍ଚାଉଛି ଏବଂ ପ୍ରଶାସନଙ୍କ କତିରେ ପହଞ୍ଚାଉଛି ସେ ସବୁଠୁ ସୁରକ୍ଷିତ, କିନ୍ତୁ ଏଠି ରିଏଲିଟି ଦେଖିବାକୁ ଗଲେ ସାମ୍ବାଦିକ ହିଁ ସବୁଠାରୁ ଏବେ ଅସୁରକ୍ଷିତ ଏବଂ ବିପଦଜନକ ଅବସ୍ଥାରେ ଏବେ ଗତି କରୁଛି ତା ଜୀବନ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକ ଯେତେବେଳେ ସାଧାରଣ ଲୋକଙ୍କ କଥା କହେ, ସାଧାରଣଙ୍କ କଥା ବୁଝେ, ସେତେବେଳେ ତାକୁ ଅତର୍କିତ ଭାବରେ ଆକ୍ରମଣ କରାଯାଏ। କାହିଁକି ଏଭଳି ଘଟେ, କାହିଁକି ଏଭଳି ଘଟଣା ଘଟୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ, କେବଳ ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲା, ଅନ୍ୟ ଜିଲ୍ଲା କଥା ଆମେ କହିବୁ ନାହିଁ, ମୁଖ୍ୟତଃ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି କାହିଁକି ଘଟଣା ଘଟୁଛି। ବାରମ୍ବାର ଏ ଘଟଣା ସାମ୍ନାକୁ ଆସିଛି, ବାରମ୍ବାର ଏ ଘଟଣା ପ୍ରକାଶ ହୋଇଛି, ତାପରେ ମଧ୍ୟ ଆଜି ଜଣେ ସାମ୍ବାଦିକଙ୍କୁ ଅତର୍କିତ ଆକ୍ରମଣ କରାଯାଇଛି, ମରଣାତ୍ମକ ଆକ୍ରମଣ କରାଯାଇଛି, ଯାହାଫଳରେ ସିଏ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏଠି ଗୋଟେ ଦୁଃଖ ଏବଂ ପରିତାପର ବିଷୟ, ଆମେ ଯେତେବେଳେ ସାଧାରଣ ଲୋକଙ୍କ କଥା କହୁ, ସାଧାରଣ ଲୋକଙ୍କ ସମସ୍ୟାକୁ ଆଣି ଉପସ୍ଥାପନା କରୁ, ସେତେବେଳେ ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣ କରାଯାଉଛି। ଆଜି ଡାକିଲେ, ଡାକିଲା ପରେ ଡାକିକିରି ମାଡ଼ ଦେବା ଏବଂ ମାରି ମରଣାତ୍ମକ ଆକ୍ରମଣ କରି ଫୋପାଡ଼ି ଦେବା, ଇଏ ଗୋଟେ ଦୁଃଖ ଏବଂ ପରିତାପର ବିଷୟ। ଏ ପୁରା ଘଟଣା ଉପରକୁ ଯିବା, ଏଇଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ର ସାମ୍ବାଦିକ ଯିଏ ରହିଛନ୍ତି ପ୍ରଭାତ ଲେଙ୍କା, ତାଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ସେ ଯେତେବେଳେ ପଟ୍ଟାମୁଣ୍ଡ ହୋଇଯାଇଛନ୍ତି ତାଙ୍କ ଉପରେ ଆକ୍ରମଣ ହୋଇଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଜଣେ ଭାଇ ରହୁଛନ୍ତି। ଆଜ୍ଞା, ଯେତେବେଳେ ଆପଣମାନଙ୍କର ସାଧାରଣ ଲୋକମାନଙ୍କର ସମସ୍ୟା କଥା ଉଠେ, ସେତେବେଳେ ଅନ୍ୟ କାହାକୁ ଖୋଜାଯାଉ ନା ନା କାହିଁକି, ସେତେବେଳେ ସାମ୍ବାଦିକଙ୍କୁ ଖୋଜାଯାଏ, କିନ୍ତୁ ଆଜି ସାମ୍ବାଦିକ ମରଣ ମୁହଁରେ ଯୁଦ୍ଧ, ମରଣ ସହିତ ଯୁଦ୍ଧ କରୁଛନ୍ତି, କ'ଣ କହିବେ ସେ ନେଇ? ପ୍ରଭାତ ବାବୁ ଅର୍ଗସ୍ ଟିଭିର ପ୍ରଭାତ ବାବୁ ଜଣେ ନିର୍ଭୀକ ସାମ୍ବାଦିକ, ଏ କଥା ସମସ୍ତେ ଜାଣିଛନ୍ତି। ଆଉ ତାଙ୍କୁ ଯେତେବେଳେ ଆକ୍ରମଣ ହୋଇଛି ଦଳଗତ ନିର୍ବିଶେଷରେ ସବୁ ସାମ୍ବାଦିକମାନଙ୍କ ସାଙ୍ଗରେ ଜନସାଧାରଣ, ଜିଲ୍ଲାର ଜନସାଧାରଣ ଏକଜୁଟ ଅଛନ୍ତି, ଆଉ ଏହାକୁ ମୁଁ ଏକବାର ନିନ୍ଦା କରୁଛି। ନିଶ୍ଚିନ୍ତ, ସମସ୍ତେ ତ ନିଶ୍ଚିନ୍ତ ନିନ୍ଦା କରିବେ, ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଦୁଃଖ ଏବଂ ପରିତାପର ବିଷୟ, ଆମେ ଯେତେବେଳେ ସାଧାରଣ ଲୋକଙ୍କ ସହିତ ରହିଛୁ, ଯେତେବେଳେ ସାଧାରଣ ଲୋକଙ୍କ ସମସ୍ୟା ଆସେ ଆମେ ଠିଆ ହୋଇଥାଉ, କାହିଁକି ଆଜି ଏଭଳି ଆକ୍ରମଣ କରାଗଲା, ଆଉ କ'ଣ ପାଇଁ, ଆର କ'ଣ ଆପଣ ଦାବି କରୁଛନ୍ତି, ଏହା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି? ଦେଖନ୍ତୁ, ପ୍ରଭାତ ଜୀ ଜଣେ ଗୋଟିଏ ହେଉଛନ୍ତି ନିଶ୍ଚଳ ସାମ୍ବାଦିକ, ସମସ୍ତଙ୍କ ଦୁଃଖ ଦୁଃଖରେ ଠିଆ ହୁଅନ୍ତି। ମୁଁ ଦେଖିଛି ଆମର ଗଗା ପାଟ ହେଉ କି ଯେକୌଣସି ସମସ୍ୟାର ଗୋଟେ ଗରିବ ଲୋକର ସମସ୍ତଙ୍କ ପାଖରେ ଠିଆ ହୁଅନ୍ତି, ସେଥିରେ ନିଃସନ୍ଦେହ ସେ ଜଣେ ସଚ୍ଚୋଟ ସାମ୍ବାଦିକ। ସଚ୍ଚୋଟ ସାମ୍ବାଦିକତାକୁ ଯଦି ଏମିତି ରେଜଲ୍ଟ ମିଳିବ, ଏମିତି ଫଳ ମିଳିବ, ଏହା ନିନ୍ଦନୀୟ। ସାମ୍ବାଦିକତା କରିବେନି କାହିଁ? ନା ନା, କରିବେନି କାହିଁ, ଏହାର ଦୃଢ଼ କାର୍ଯ୍ୟାନ ଦରକାର, ଯେଉଁମାନେ ଦୋଷୀକୁ ଦୃଢ଼ କାର୍ଯ୍ୟାନ ଦରକାର, ଆଉ ଗୋଟିଏ ପଦକ୍ଷେପ ଏମିତି ନେବା ଦରକାର ଯେ ରାଜ୍ୟ ସରକାର କି 5G ସରକାର ଏମିତି ଗୋଟେ ପଦକ୍ଷେପ ନେବା ଦରକାର, ଏହାର ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଦରକାର, ଗୋଟା ମାନେ ଗୋଟେ ଯେମିତି ଗୋଟେ ସିମ୍ବଲ ହୋଇ ରହିବ କି ଆଉ କେହି ଭବିଷ୍ୟତରେ ସାହସ କରିବେନି ସାମ୍ବାଦିକମାନଙ୍କୁ ହାତ ଉଠାଇବାକୁ କି ଇଏ କରିବେ, ଯଦି ଏମିତି ଗୋଟେ ସତ ମାନେ ଗୋଟେ ଗୋଟେ ସୁସ୍ଥ ସାମ୍ବାଦିକ କି ଗୋଟେ ଭଲ ସାମ୍ବାଦିକ ଉପରେ ଏମିତି ଆକ୍ରମଣ କରାଯାଇଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ବିନତ ଅନୁରୋଧ କରୁଛି ଯେ ସାମ୍ବାଦିକକୁ ନ୍ୟାୟ ମିଳୁ ଏବଂ ପ୍ରଭାତ ଭାଇକି ନ୍ୟାୟ ମିଳୁ, ଏହାର ଦୃଢ଼ କାର୍ଯ୍ୟ ନିଅନ୍ତୁ ଏବଂ ଯାହା ଯିଏ ଏଥିରେ ଅଛି ସମ୍ପୃକ୍ତି ତା ଉପରେ ଦୃଢ଼ କାର୍ଯ୍ୟ ନେବାକୁ। ନିଶ୍ଚିନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର, କାହିଁକି ନା ଯେହେତୁ ସାମ୍ବାଦିକମାନେ ଲୋକଙ୍କ କଥା କୁହନ୍ତି, ଯେତେବେଳେ ଏଭଳି ପରିସ୍ଥିତି ଉପୁଛି ସମସ୍ତେ ଗୋଟିଏ କଥା କହୁଛନ୍ତି, ନ୍ୟାୟ ଦରକାର। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଯେତେବେଳେ ଲୋକଙ୍କର ସମସ୍ୟା ଉଠୁଛି ସେତେବେଳେ ସାମ୍ବାଦିକଟିଏ ଆପଣଙ୍କ ପାଖରେ ପହଞ୍ଚୁଛି ଆଉ ଆପଣଙ୍କ ସମସ୍ୟାର ସମାଧାନ କରୁଛି, ଆଜି ସିଏ ମରଣ ସହିତ ଲଢ଼ୁଛି, କ'ଣ କହିବେ? ଆଜ୍ଞା, ଏ ଘଟଣାଟି ବହୁତ ଗୋଟେ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା। ଏ ଘଟଣାଟି ଯେଉଁ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି, ପ୍ରଭାତ ବାବୁ ଜଣେ ଅର୍ଗସ୍ର ନିର୍ଭୀକ ସାମ୍ବାଦିକ, ଯାହାକି ଆପଣ ଯେକୌଣସି ସ୍ଥାନରେ ପଚାରିଲେ ସମସ୍ତେ ନିଜର ଅଭିମତ ଦିଅନ୍ତି। ଯଦି ସତକୁ ଡୁବାଇ ଦିଆଯାଏ, ନିର୍ଭୀକତାକୁ ଡୁବାଇ ଦିଆଯାଏ, ସାମ୍ବାଦିକର ପ୍ରକୃତ ସ୍ୱରକୁ ଡୁବାଇ ଦିଆଯାଏ, ତାହେଲେ କ'ଣ ହେବ? ଇଏ କିଭଳି ନ୍ୟାୟ? ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମେଡ଼ିକାଲ ନୂତନ ହସ୍ପିଟାଲ ଓପନିଂ ହେଉଛି, କିନ୍ତୁ ଆଡ଼େ ଗୋଟେ ସାମ୍ବାଦିକକୁ ମାଡ଼ ମରା ହେଉଛି, ତା'ର ସ୍ୱରଟିକୁ ଦବାଇ ଦିଆହେଉଛି। ତା'ର କ'ଣ ପ୍ରଥମ ଭୁଲ ଯେ ତମର ଭୁଲଟାକୁ, ତମର ପାପଟାକୁ ସେ ଦୁନିଆ ଆଗରେ ଦେଖେଇଲା? ଏଇଟା କେଉଁ ପ୍ରକାର ନ୍ୟାୟ? ଯଦି ଏମିତି ଗୋଟେ ସାଧାରଣ ଏମିତି ମାରନ୍ତି, ପ୍ରକୃତ ସାମ୍ବାଦିକତା କ'ଣ କରିବା ଏତେ କଷ୍ଟଦାୟକ ଯେଉଁଥିପାଇଁ ଏମିତି ମାଡ଼ ଖାଇବାକୁ ପଡ଼ିବ ଭାବୁଛନ୍ତି? କେହି ଜଣେ ଆପଣ ନିଜେ ଆସିଲେ ଦେଖିପାରିବେ, ତାଙ୍କର ଅଲରେଡ଼ି ତାଙ୍କ ଶରୀରରେ ସବୁ ଜାଗାରେ କ୍ଷତ ଅଛି। ଏ କ'ଣ ପାଗଳ ନା କ'ଣ? ମାନେ ସେ କ'ଣ ପାପ କରୁଥିଲେ? ମାନବିକତା ହଜି ଯାଉଛି ଲୋକଙ୍କର, ଏଭଳି ଆକ୍ରମଣ କରୁଛନ୍ତି। ସେମାନେ କୌଣସି ଦଳୀୟ କର୍ମୀ ହୁଅନ୍ତୁ ବା ଅନ୍ୟ ଯେ ବି ହୁଅନ୍ତୁ, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି,
ମାନେ କ'ଣ ମୂର୍ଖ ନା କ୍ରୁର ନା ଗୋଟେ ଅତ୍ୟାଚାରୀ, ଏଇଟା ବ୍ରିଟିଶ ଶାସନ ସରିଗଲା, ଏ ତ ଏବେ ହେଇଗଲା, ଏଇଟା ଟୋଟାଲ ବି ଫର୍ ସବୁ ଏ ବିରେ ଚାଲିଛି। ନିଶ୍ଚିନ୍ତ ସରକାରଙ୍କୁ କ'ଣ ନିବେଦନ କରିବେ? ସରକାରଙ୍କୁ ଗୋଟେ ନିବେଦନ ରହିବ, ଯେଉଁମାନେ ଏଥିରେ ସଂଶ୍ଲିଷ୍ଟ ଅଛନ୍ତି ସେମାନଙ୍କୁ ସେମିତି ଦଣ୍ଡ ଦିଆଯାଉ ଯେ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଗୋଟେ ସାମ୍ବାଦିକକୁ ଠିକ୍ ଢଙ୍ଗରେ ଭୁଲ କଲା ପୂର୍ବରୁ, କିଛି ଆକ୍ରମଣ କଲା ପୂର୍ବରୁ ସେମାନେ 100 ନ 500 ଥର ଭାବିବା ଦରକାର, ସୁଧୁରି ଯିବା ନିହାତି ଦରକାର। ନିଶ୍ଚିତ ସେମାନେ ସୁଧୁରି ଯିବା ଦରକାର, ସୁଧୁରି ଯିବା ନିହାତି ଦରକାର। ଆମ ସହିତ ଆଉ ଆଉ ଜଣେ ଭାଇ ଯୋଡ଼ି ହେଉଛନ୍ତି, ଆଜ୍ଞା ସାମ୍ବାଦିକ ଭାଇ। ଆଜ୍ଞା ଆପଣମାନେ ସାମ୍ବାଦିକତା କରୁଛନ୍ତି ବା ଅନେକ ବାଧା ବିଘ୍ନ ଦେଇକରି ଗତି କରୁଛନ୍ତି, ତା ଭିତରେ ଆଜି ଯେଉଁଭଳି ଭାବରେ ମରଣା ସହିତ ବର୍ତ୍ତମାନ ଲଢ଼ୁଛନ୍ତି ପ୍ରଭାତ ଲେଙ୍କା ଯିଏ ରହିଛନ୍ତି, ଆଜି ତାଙ୍କୁ ଆକ୍ରମଣ କରାଯାଇଛି, ସେ ନେଇ କ'ଣ କହିବେ? ଆକ୍ଚୁଆଲି କେମିତି ଆପଣମାନେ ଫିଲ୍ଡରେ କାମ କରୁଛନ୍ତି ଯେଉଁଥିପାଇଁ ବାସ୍ତବରେ ଏମିତି ପରିସ୍ଥିତି ଉପୁଜୁଛି? ଆମେ ତ ପ୍ରଥମ କରି ଆଙ୍କୁ ଯେଉଁ ମାଡ଼ ଖାଇଛନ୍ତି ଭାଇ ଜଣକ, ଯେଉଁ ମନ୍ତ୍ରୀ ଜଣକ ମାଡ଼ ମରାଇଛନ୍ତି, ଯାହା ଇଙ୍ଗିତରେ ମାଡ଼ ମରାହେଇଛି, ଆମେ ଘୋର ନିନ୍ଦା କରୁଛୁ। ତେଣୁ ତାଙ୍କ ଉପରେ କୋଠରୁ କୋଠର କାର୍ଯ୍ୟାନୁଷ୍ଠାନ ନିଆଯାଏ। ନିଶ୍ଚିନ୍ତ ଆଜ୍ଞା ଗୋଟେ କଥା କହିବି, ଯେତେବେଳେ ଆପଣମାନେ ସାମ୍ବାଦିକତା କରୁଛନ୍ତି ଅନେକ ବାଧାବିଘ୍ନ ଆସୁଛି, କିନ୍ତୁ ଏତେ ପରିମାଣରେ ମାଡ଼ ଦେବା ଆଉ ମରଣ ଜୀବନ ସହିତ ସଂଘର୍ଷ କରିବା, ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ପଟ୍ଟାମୁଣ୍ଡେଇ ମେଡ଼ିକାଲ, ତା'ପରେ କେନ୍ଦ୍ରାପଡ଼ା, ବର୍ତ୍ତମାନ ପୁଣି ଏଠି କେନ୍ଦ୍ରାପଡ଼ା ରେଫର କରୁଛି, କ'ଣ କହିବେ? ସେ ଘଟଣା କେତେ ଦୂର ମାନେ ପ୍ରକୃତ କ'ଣ ବାସ୍ତବ ଚିତ୍ର? ସାମ୍ବାଦିକମାନଙ୍କର ଦୁଃଖଟା ଏତେ ପରିମାଣରେ ଅଧିକା। ଆପଣ ଯେତେବେଳେ ଦେଖିବେ ସାଧାରଣ ଲୋକଟି ଯେତେବେଳେ ଘରେ ବସି ଭାବୁଥିବ ସବୁଠୁ ସୁରକ୍ଷିତ କିଏ ଅଛି, ସେ ସବୁଠୁ ସୁରକ୍ଷିତ ଭାବୁଥିବ ସାମ୍ବାଦିକଟିଏ ବୋଧେ ସବୁଠୁ ସୁରକ୍ଷିତ, କାରଣ ଆମ ଯେହେତୁ ଆମ ଆବାସଟାକୁ ନେଇ ସରକାରଙ୍କ କତିରେ ପହଞ୍ଚାଉଛି ଏବଂ ପ୍ରଶାସନ କତିରେ ପହଞ୍ଚାଉଛି, ସେ ସବୁଠୁ ସୁରକ୍ଷିତ। କିନ୍ତୁ ଏଠି ରିଏଲିଟି ଦେଖିବାକୁ ଗଲେ ସାମ୍ବାଦିକ ହିଁ ସବୁଠାରୁ ଏବେ ଅସୁରକ୍ଷିତ ଏବଂ ବିପଦଜନକ ଅବସ୍ଥାରେ ଏବେ ଗତି କରୁଛି ତା ଜୀବନ, ବୁଝିପାରୁଛନ୍ତି? ଯେତେବେଳେ ବିଚ୍ ବଜାରରେ ଦିନ ଦ୍ୱିପହରେ ଯେତେବେଳେ ଗୋଟେ ସାମ୍ବାଦିକକୁ ଏପରି ନିର୍ଦ୍ଦୟ ଭାବରେ ମାଡ଼ ମରାହେଉଛି। ଆମେ 4ଟା ପିଲର ଭିତରୁ ଗୋଟେ ପିଲର ହେଉଛି ଚତୁର୍ଥ ସ୍ତମ୍ଭ ହିସାବରେ ସାମ୍ବାଦିକମାନଙ୍କୁ ଗଣନା କରାଯାଉଛି, ହୁଏତ ଭାବୁଛନ୍ତି ଏଇଭଳି ଇସ୍ୟୁ ଦେଖିଲା ପରେ ଭୁଶୁଡ଼ି ପଡ଼ିଲା କି ସେ ପିଲର? ପିଲରକୁ ଏମାନେ ଯେଉଁ ପ୍ରଶାସନ ବ୍ୟବସ୍ଥା ଅଛି ରାଜ୍ୟରେ, ମୁଁ ଖାସ କରି ଓଡ଼ିଶା ସରକାରଙ୍କ କଥା କହୁଛି, ଏମାନେ କ'ଣ ନିବେଦନ କରିବେ? ସରକାରକୁ ଆମେ ନିବେଦନ କରିବୁ, ଯେଉଁ ବିଧାୟକ ମନ୍ତ୍ରୀ ହୋଇଛନ୍ତି ନୂଆ ନୂଆ, ତାଙ୍କୁ ତୁରନ୍ତ ବିଜେଡ଼ି ଦଳରୁ ହିଁ ବହିଷ୍କାର କରନ୍ତୁ, କ'ଣ ପାଇଁ ନା ତାଙ୍କର ମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ, ଯେଉଁମାନେ ଆକ୍ରମଣ କରୁଛନ୍ତି ଆମେ କ'ଣ ପାଇଁ ତାଙ୍କର ଇଙ୍ଗିତରେ ହିଁ ଆକ୍ରମଣ ହୋଇଛି, ଆକ୍ରମଣଟା ସେମାନେ କରିନାହାନ୍ତି, ଜଣଙ୍କ ଇଙ୍ଗିତରେ ହିଁ ହୁଏ, ତାଙ୍କର ଏତେ ସାହସ ହେବନି ଗୋଟେ ସାମ୍ବାଦିକକୁ ମାରିବାକୁ। ତେଣୁକରି ଏ ଯେଉଁ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଆଇନଗତ ଯେ ଯାହା ଦଣ୍ଡବିଧାନ ଅଛି ତାକୁ ସେହି ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଏ, ଏବଂ ତାଙ୍କୁ ମଧ୍ୟ ଯିଏ ସାମ୍ବାଦିକ ଅଛନ୍ତି ଏବେ ପଢ଼ିଛନ୍ତି ତାଙ୍କୁ ସରକାରଙ୍କ ଯାହା ସାହାଯ୍ୟ ସହଯୋଗ ଦରକାର ତାହା ଯୋଗାଇ ଦିଆଯାଉ। ନିଶ୍ଚିନ୍ତ ଗୋଟିଏ କଥା, ସମସ୍ତଙ୍କ ପାଖରେ ସମସ୍ତେ ଗୋଟିଏ କଥା କହୁଛନ୍ତି, ଘଟଣାକୁ ତ ସମସ୍ତେ ନିନ୍ଦା କରୁଛନ୍ତି, ଯେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସରକାରଙ୍କୁ ସମସ୍ତେ ଅନୁରୋଧ କରୁଛନ୍ତି, କାହିଁକି ନା ବିଗତ ଦିନରେ ଯେତେବେଳେ ସାମ୍ବାଦିକମାନଙ୍କର ଯେଉଁ ଫୋର୍ଥ ପିଲର କୁହାଯାଉଛି, ଚତୁର୍ଥ ସ୍ତମ୍ଭ କୁହାଯାଉଛି, ଏ ଚତୁର୍ଥ ସ୍ତମ୍ଭ ଭୁଶୁଡ଼ିବା ପରିସ୍ଥିତିରେ ଏହାକୁ ରକ୍ଷା କରନ୍ତୁ ସରକାର ବୋଲି ସମସ୍ତେ ମଧ୍ୟ ନିବେଦନ କରୁଛନ୍ତି। ବର୍ତ୍ତମାନ ସମସ୍ତେ ଯେ ରହିଛନ୍ତି ମରଣ ସହିତ ସଂଗ୍ରାମ କରୁଛନ୍ତି ପ୍ରଭାତ ଲେଙ୍କା, ତାଙ୍କୁ ନ୍ୟାୟ ଦରକାର ବୋଲି ସମସ୍ତେ ଅନୁରୋଧ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।